ସୁପ୍ରଭାତ ପିଲାମାନେ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାମାଜିକ ବୟର ପଞ୍ଚମ ଅଧ୍ୟାୟ ବୃତ୍ତି ବିଷୟରେ ପଢ଼ିବା ଆଚ୍ଛା ପିଲାମାନେ ତୁମେ ଜାଣିଛ ଘର ଚଳାଇବା ପାଇଁ ଆମର କିଛି ଟଙ୍କା ପଇସା ଆବଶ୍ୟକ ପଡ଼େ ଏହି ଟଙ୍କା ବା ପଇସା ପାଇଁ ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି ଏହାକୁ କ'ଣ କୁହାଯାଏ ବୃତ୍ତି କୁହାଯାଏ ଆଚ୍ଛା ବୃତ୍ତି ବିଷୟରେ ତୁମେ ଜାଣିଲ ଏଥର ଆସିଲା ଆମେ ଜାଣିବା କୌଳିକ ବୃତ୍ତି କାହାକୁ କୁହାଯାଏ କେତେକ ପରିବାରରେ ବଂଶାନୁଗତ ଅନୁସାରେ ପିଢ଼ି ପରେ ପିଢ଼ି ଗୋଟିଏ କାର୍ଯ୍ୟକୁ କରି ଜୀବିକା ନିର୍ବାହ କରିଥାନ୍ତି ଏହିପରି ବୃତ୍ତିକୁ କୌଳିକ ବୃତ୍ତି କୁହାଯାଏ କୌଳିକ ବୃତ୍ତିଟି କୂଳ ଶବ୍ଦରୁ ଆସିଛି ଆମ କୂଳ ଅର୍ଥ ବଂଶ କାରଣ ବଂଶାନୁଗତ ଅନୁସାରେ যে মানে জাপা কৰোঁ তাৰ পুহ সেই কাম কু কৰ পুহ সেই কাম কৰ জীৱিকা নিৰ্বাহ কৰিবকৌ কৃতি কোৱা যায় উদাহৰণস্বৰূপ ব্ৰাহ্মণ তাৰপা ব্ৰাহ্মণ নজা পাঠ কৰি পাৰিবাৰ গুজৰাণ মেণ্টা তুমি ব্ৰাহ্মণ পূজা পাঠ কৰি তাৰ গুজৰাণ মেণ্ট তুমি ସେ ପୂଜା ପାଠ କରି ଗୁଜୁରାଣ ମେଣ୍ଟାଉଛନ୍ତି ଆଉ ଯେମିତି ଧୋବା ଧୋବା ତା'ରଙ୍କର ତାଙ୍କର ବୃତ୍ତି କ'ଣ ଲୁଗା କାଚିବା ଲୁଗା ଲୁଗା କାଚନ୍ତି ତାଙ୍କ ପୁଅ ମଧ୍ୟ ସେ ଲୁଗା କାଚିକି ତାଙ୍କର ପରିବାରକୁ ଗୁଜୁରାଣ ମେଣ୍ଟାଉଛନ୍ତି ତାଙ୍କ ପୁଅ ମଧ୍ୟ ସେମିତି ତାଙ୍କର ଲୁଗା କାଚିକି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ବାରିକ ଏସବୁ ହେଲା কণ কোৱা যায় পিঢ়ি পিঢ়ি গোটেই গোটেই পিঢ়ি গ'লপৰা আও গোটেই পিঢ়ি আছে সেই কাৰ্যু কৰি তাৰ জীৱিকা নিৰ্বাহ কৰিবকু কৌলিক বৃত্তি কোৱা যায় আচ্ছা পিলা মানে জানিল ইয়ে কৌলিক বৃত্তি জানিলে আৰু বৃত্তি জানিলে আকৌ কণ আকৌ জীৱিকা নিৰ্বাহ বিভিন্ন কাৰ্যকু আপণাই থাকে তাহুবু ব্যৱসায়িক বৃত্তি কোৱা যায় আও কেতিয়ক লোক ক' কৰ নিজৰ পৰিবাৰক জীৱিকা নিৰ্বাহ কৰিব কতক কার্যক কাজকু আপনাই থাকে এখন কখন কুয়া ব্যবসায়িক বৃত্তি কুয়া এণু প্রত্যেক লোক নিজের জীবিকা নির্বাহপ্রে কিছু না কিছু কার্য করে গুজরাণ মেটাই থাকে প্রত্যেক ব্যক্তি নিজের ঘর ঘর খরচ মেটাইবা কিছু না কিছু কাজ আপনাই থাকে এই ব্যবসায়িক বৃত্তি ভিতর যেমন আমি জানি ওকিল বিভিন্ন প্রকার দোকান দোকান দিয়েছেন লোক মানে সব ব্যবসায়িক বৃত্তি কুয়া ଆଚ୍ଛା ପିଲାମାନେ ଏଥର ଆମେ ଜାଣିଲେ କୌଳିକ ବୃତ୍ତି କାହାକୁ କୁହାଯାଏ ବୃତ୍ତି କାହାକୁ କୁହାଯାଏ ବ୍ୟବସାୟିକ ବୃତ୍ତି କାହାକୁ କୁହାଯାଏ ଏସବୁ ତୁମେ କ'ଣ କରିବ ନା ଘରେ ବାରମ୍ବାର ତାକୁ ପଢ଼ିବ ଆଉ ତାକୁ ପ୍ରଶ୍ନରେ ମଧ୍ୟ ଲେଖିବ ବୃତ୍ତି କାହାକୁ କୁହାଯାଏ ତାର ଉତ୍ତର ତଳେ ଲେଖିବ ଖାତାରେ ଆଉ କୌଳିକ ବୃତ୍ତି କାହାକୁ କୁହାଯାଏ ତାକୁ ଲେଖିବ ଆଉ କୌଳିକ ବୃତ୍ତିର ଉଦାହରଣ ମଧ୍ୟ ଦେବ ମୁଁ ଯେମିତି ବୁଝେଇଲି ବ୍ୟବସାୟିକ ବୃତ୍ତି କାହାକୁ କୁହାଯାଏ ତାକୁ ଲେଖିବ ଏଥର ତୁମ ପାଇଁ ମୁଁ କିଛି ଘର ଗୃହ କାର୍ଯ୍ୟ ଦେଉଛି ଏ ବହିରେ ତୁମେ ଦେଖିପାରୁଛ ଏ ଯେଉଁ ଚିତ୍ର ଗୁଡ଼ିକ ଦେଇଛି ଏଠି ଦେଇଛି ବୃତ୍ତିର ନାମ ବ୍ୟବହୃତ ସାମଗ୍ରୀ କାର୍ଯ୍ୟ ତାକୁ ତୁମେ କ'ଣ କରିବ ନା ଲେଖିବ ସେ ଚିତ୍ର ପାଖରେ ତୁମେ ବହିରେ ଲେଖିବ ଖାତାରେ ମଧ୍ୟ ଲେଖିବ ତାକୁ ବୃତ୍ତିର ନାମ ଏଠି ଦେଇଛି ବୃତ୍ତିର ନାମ ବୃତ୍ତିର ନାମ ଏଇଟା କ'ଣ ହେବ ଏଠି ହେଉଛି କୃଷକ ବ୍ୟବହୃତ ସାମଗ୍ରୀ କ'ଣ ହଳ ଲଙ୍ଗଳ ବଳଦ କାର୍ଯ୍ୟ ହେଉଛି କୃଷିକାର୍ଯ୍ୟ ଏଠି ବୃତ୍ତିର ନାମ କ'ଣ କେଉଟ ବ୍ୟବହୃତ ସାମଗ୍ରୀ କ'ଣ ରହିବ ଜାଲ ଖାଳେ ଆଉ ଏଠି କାର୍ଯ୍ୟ ହେଉଛି ମାଛ ଧରିବା କାର୍ଯ୍ୟ ଆଚ୍ଛା ପିଲାମାନେ ଏପଟେ ତମେ ଦେଖିଲ ଏଠି ବି ମଧ୍ୟ ସେମିତି ବୃତ୍ତିର ନାମ তুমি লিখব ব্যবহৃত সামগ্রী লেখব কাজ লেখব এটি সেমি বৃত্তির লাম লেখ কণ বড়েই ব্যবহৃত সামগ্রী কোণ করত বারিশ আছে কঠ কাম ଆକୁ ତୁମେ ସବୁ ଲେଖିବ ଏହିସବୁ ଚିତ୍ର ଗୁଡ଼ିକ ଦେଇଯାଇଛି ତା'ର ବୃତ୍ତିର ନାମ ଲେଖିବ ତା ବ୍ୟବହୃତ ସାମଗ୍ରୀ ଲେଖିବ କାର୍ଯ୍ୟ ଲେଖିବ ଏତିକି ମଧ୍ୟ ଛାଡ଼ି ଆହୁରି କିଛି ବୃତ୍ତି ମଧ୍ୟ ରହିଛି ତାକୁ ତୁମେ ଲେଖି ମୋ ପାଖକୁ ମୋର ହ୍ଵାଟ୍ସଆପ୍ ନମ୍ବର ସେଭେନ୍ ଥ୍ରୀ ଏଇଟ୍ ୱାନ୍ ନାଇନ୍ ଟୁ ସେଭେନ୍ ଫାଇଭ୍ ୱାନ୍ ଏଇଟ୍ରେ ମୋ ପାଖକୁ ପଠାଇବ ଧନ୍ୟବାଦ ପିଲାମାନେ